ଚାହୁଁ ଚାହୁଁ କେତେ ଶୀଘ୍ର ପଞ୍ଚାୟତ ନିର୍ବାଚନ ଆସିଗଲା। କେତେ ସରପଞ୍ଚ ପ୍ରାର୍ଥୀ, କେତେ ସମିତି ସଭ୍ୟ ପ୍ରାର୍ଥୀ, କେତେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଆପଣଙ୍କ ପାଖକୁ ଧାଇଁ ଆସିବେ, କହିବେ ଆପଣ 500 ଟଙ୍କା କି 100 ଟଙ୍କା ରଖନ୍ତୁ, ଆମକୁ ଭୋଟ ଖଣ୍ଡିଏ ଦିଅନ୍ତୁ। କିନ୍ତୁ ଦୟାକରି ଆପଣ ତାଙ୍କଠୁ ଟଙ୍କାଟିଏ ବି ନିଅନ୍ତୁ ନାହିଁ। କାରଣ ଆଜି ଯଦି ଆପଣ ତାଙ୍କଠୁ ପଇସା ରଖିଲେ, ତାହେଲେ ଭବିଷ୍ୟତରେ 5 ବର୍ଷ ଯାଏଁ ଆପଣ ତାଙ୍କୁ ନିଜର ଅଧିକାର ବି ମାଗିପାରିବେନି। ଆପଣ ତାଙ୍କୁ କିଛି କହିବା ପୂର୍ବରୁ ସେ କହିବେ, ଆପଣ ଆପଣଙ୍କ ନିଜ ପସନ୍ଦରେ ଆମକୁ ଭୋଟ ଦେଇନାହାନ୍ତି, ଆମେ ଆପଣଙ୍କୁ ପଇସା ଦେବାରୁ ଆପଣ ଭୋଟ ଦେଇଛନ୍ତି। ତେଣୁ ଦୟାକରି ନିଜ ସମ୍ମାନକୁ ନିଜେ ହରାନ୍ତୁ ନାହିଁ। ଆପଣ ତାକୁ ଭୋଟ ଦିଅନ୍ତୁ ଯାହାକୁ ଆପଣଙ୍କ ଗାଁ, ଆପଣଙ୍କ ୱାର୍ଡ଼ ଏବଂ ଆପଣଙ୍କ ମନ ଚାହୁଁଛି, ନା କି ଯିଏ ଆପଣଙ୍କୁ ପଇସା ଦେଉଛି। ଆପଣଙ୍କ ଭୋଟ ତାକୁ ଯିବା ଉଚିତ ଯିଏକି ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେଉଛି, ଆପଣ ଅସୁବିଧାରେ ପଡ଼ିଲା ବେଳେ ଆପଣଙ୍କୁ ସାହାଯ୍ୟ କରୁଛି। ଏବଂ ଖାଲି ସେତିକି ନୁହଁ, ଆପଣଙ୍କର ଗାଁର, ଆପଣଙ୍କ ୱାର୍ଡ଼ର, ଆପଣଙ୍କ ପଞ୍ଚାୟତର ଏବଂ ନିଜ ଦେଶର ଉନ୍ନତି ପାଇଁ, ମଙ୍ଗଳ ପାଇଁ ଯିଏ କାମ କରୁଛି, ଆପଣଙ୍କ ଭୋଟ ତାକୁ ଯିବା ଉଚିତ। ଯିଏ ଆପଣଙ୍କୁ 500 ଟଙ୍କା ଦେଇ କିଣିପାରିଲା, ଭବିଷ୍ୟତରେ ସିଏ ଆପଣଙ୍କଠୁ 5000 ଟଙ୍କା ବି ଆଦାୟ କରିପାରେ। ତେଣୁ ଆପଣ କାହାଠୁ ଟଙ୍କାଟେ ରଖନ୍ତୁ ନାହିଁ। ଆପଣ ନିଜ ପସନ୍ଦ ମୁତାବକ ଭୋଟ ଦିଅନ୍ତୁ ଏବଂ ଜଣେ ସଫଳ ନେତାକୁ ବାଛି ଆପଣ ନିଜ ଗାଁର, ନିଜ ପଞ୍ଚାୟତର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରନ୍ତୁ।